ମୟୂରଭଞ୍ଜ ପ୍ରତି ଯେଉଁ ଦୀର୍ଘ ବର୍ଷ ଧରି ଅନ୍ୟାୟ ହେଇଛି ତାର ଏଥର ମୟୂରଭଞ୍ଜ ଲୋକମାନେ ତାର ପ୍ରତିଶୋଧ ନେବେ। ଆଗାମୀ ନିର୍ବାଚନରେ ଭଲ ଲୋକଙ୍କର ଯେଉଁ ଅସନ୍ତୋଷର ବିସ୍ଫୋରଣ ହେବ ଏବଂ ମୟୂରଭଞ୍ଜରେ ଅପାର ସମ୍ଭାବନା ଅଛି, ସେ ସମ୍ଭାବନା କାର୍ଯ୍ୟକାରୀ ଯେଉଁଟା 75 ବର୍ଷ ଭିତରେ ହେଇନି ତାକୁ 5 ବର୍ଷ ଭିତରେ ଭାରତୀୟ ଜନତା ପାର୍ଟି ସରକାର 24 ମସିହାରେ ଆସିଲେ 75 ମସିହାର ଯେଉଁ ବିଷୟ ହେଇନି ତାକୁ ପୁରା କରିବ। ଶେଷ ଲଢ଼େଇ ବିଜେଡ଼ିର ଶେଷ ଲଢ଼େଇ ଏଥିରୁ ସମାପ୍ତ ହେବ ସେ କଥା କହୁଥିଲି। ଘୋଷଣା ହେଇଯିବ, ନୋମିନେସନ୍ ତ ଆରମ୍ଭ ହେଇନି, ଘୋଷଣା ହେଇଯିବ ଖୁବ୍ ଶୀଘ୍ର ହେଇଯିବ, ଖୁବ୍ ଶୀଘ୍ର ହେଇଯିବ। ସବୁ ପ୍ରସ୍ତୁତି ଆମର ସରିଛି, ପ୍ରାର୍ଥୀ ଘୋଷଣା ଗୁଡ଼ ବାକି ଅଛି, ହେଇଯିବ। ଲୋକମାନେ ଲଢ଼ିବେ, ଆମେ କ'ଣ ଲଢ଼ିବୁ, ଲୋକ ଲଢ଼ିବେ। ଇସ୍ୟୁ ତ ଲୋକଙ୍କ ପାଖରେ ଅଛି, ଲୋକଙ୍କର ଯେଉଁ ଅନ୍ୟାୟ ଅନୀତି ଦୁର୍ନୀତି ଭ୍ରଷ୍ଟାଚାର ତା ବିରୁଦ୍ଧରେ ଲୋକ ଲଢ଼ିବେ, ଏଥର ଲୋକ ନେତୃତ୍ୱ ନେବେ, ଆମେ ତାଙ୍କୁ ସହଯୋଗ କରିବୁ, ବିଜେପିର କାର୍ଯ୍ୟ ସହଯୋଗ କରିବୁ। ବିକଳ୍ପ ସରକାର ବିଜେପି କରିବା ପାଇଁ ସେମାନେ ମନ ସ୍ଥିର କରିଛନ୍ତି। ମୟୂରଭଞ୍ଜ ଲୋକ ଅତି ଭଲ ଭାବରେ ଗ୍ରହଣ କରିବେ ଏବଂ ତାଙ୍କ କଥାକୁ ମାନି ମଧ୍ୟ ସେମାନେ କାମ କରିବେ, ଗ୍ରାସରୁଟ୍ରେ କାମ କରିବେ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ବହୁତ ଡେଡିକେଟେଡ୍ କାର୍ଯ୍ୟକର୍ତ୍ତା, ସେମାନେ ସ୍ୱାର୍ଥକୁ ଛାଡ଼ି ଦେଶ ପାଇଁ ଲଢ଼ନ୍ତି। ତ ଏ ଯେଉଁ ଉତ୍ସାହ ତାଙ୍କ ଭିତରେ ଆସିଛି ଏହାକୁ ବହୁଗୁଣିତ କରିଦେଇଛି, ଯାହାଫଳରେ ଆଗାମୀ ଦିନରେ ନିଶ୍ଚିତ ଭାବରେ ସେମାନେ ଲାଗିବେ ଏବଂ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ। ଆମେ କେଉଁ ପ୍ରକାର ସଂଗଠନଟା ମୂଳରୁ ମାନେ ଭିତ୍ତିଭୂମିରୁ ଆରମ୍ଭ ହେବ ସେ କଥା ତାଙ୍କୁ ଭଲ ଭାବରେ ଜଣା। ଆଜି ଯେଉଁ ପ୍ରକାର ପରିସ୍ଥିତିରେ ଆଜି ଲୋକମାନଙ୍କର ଆଗ୍ରହ ଅଛି ଗୋଟେ ସରକାରକୁ ପରିବର୍ତ୍ତନ କରିବାର, ଗ୍ରାସରୁଟ୍ରେ ଯେଉଁ ଶୁଣାଯାଉଛି ତାକୁ ସେ ଭୋଟ୍ରେ ପରିବର୍ତ୍ତନ କରିବାର ଦକ୍ଷତା ମନମୋହନ ଭାଇ ପାଇଁ ଅଛି। କାରଣ ଆଜି ଆମ ମୟୂରଭଞ୍ଜ ଜିଲ୍ଲାରେ ବି ଯେଉଁ ପ୍ରକାର 23 ବର୍ଷ ଭିତରେ ବିଜେଡ଼ି ସରକାରର ଯେଉଁ ପ୍ରକାର ଅବହେଳା ହେଇଛି ମୟୂରଭଞ୍ଜକୁ ତାର ପ୍ରତି ଉତ୍ତର ନିଶ୍ଚିତ ଦେବେ। ଆମେମାନେ ବି ବର୍ତ୍ତମାନ ଗାଁ ଗହଳିରେ ବୁଲୁଛୁ, ମୋ ମନମୋହନ ଭାଇଙ୍କର କଥା କହୁଥିଲି, ସେ ସବୁ ପ୍ରକାର ଜଣେ ଦକ୍ଷ ମନ୍ତ୍ରୀ ବି ଥିଲେ, ସାଂସଦ ବି ଥିଲେ ରାଜ୍ୟସଭାର, ତେଣୁ ସେଭଳି ଦକ୍ଷ ଜଣେ ରାଜ୍ୟସଭାପତି ଆମେ ନିଶ୍ଚିତ ଭାବରେ ଆମର ଦଳ ନିଶ୍ଚିତ ଆଗକୁ ଯିବ ଏବଂ 2024ରେ ଆମେ ଓଡ଼ିଶାରେ ସରକାର କରିବୁ। ଦେଖନ୍ତୁ, ଜଣେ କାର୍ଯ୍ୟକର୍ତ୍ତା ଆଜି ପୁଣି ତୃତୀୟ ଥର ପାଇଁ ଭାରତୀୟ ଜନତା ପାର୍ଟିର ରାଜ୍ୟସଭାପତି ହୋଇଛନ୍ତି, ଥରେ ଅଧେ ନୁହେଁ, ତୃତୀୟ ଥର ପାଇଁ ସଭାପତି ହେବା ଭାରି ଗୁରୁତ୍ୱପୂର୍ଣ୍ଣ ବିଷୟ। କାର୍ଯ୍ୟକର୍ତ୍ତାରୁ ଜଣେ ସେ ନେତା, ପୂର୍ବତନ ମନ୍ତ୍ରୀ, ଆଜି ଯେହେତୁ ଆସିଛନ୍ତି ମୟୂରଭଞ୍ଜକୁ, ଏ ମୟୂରଭଞ୍ଜ ସହିତ ତାଙ୍କର ଭାବଗତ ସମ୍ପର୍କ ଅନେକ ବର୍ଷରୁ, ଯେତେବେଳେ କି ମୁଁ କଲେଜ ପ୍ରେସିଡେଣ୍ଟ ଥିଲି 81 ମସିହାରେ ସେ ଦିନରୁ ମନମୋହନ ଭାଇ ମୟୂରଭଞ୍ଜକୁ ଆସୁଛନ୍ତି। ତେଣୁ ମୟୂରଭଞ୍ଜର କୋଣ ଅନୁକୋଣ, ପ୍ରତି ବ୍ଲକ, ପ୍ରତି ଲୋକଙ୍କୁ ସେ ବ୍ୟକ୍ତିଗତ ଭାବରେ ଜାଣିଛନ୍ତି, ନାମ ସହ ମଧ୍ୟ ଜାଣିଛନ୍ତି। ତେଣୁ ତାଙ୍କର ଆଜି ଗସ୍ତ ଲୋକଙ୍କ ମନରେ ବହୁତ ଉତ୍ସାହ ଦେଖାଦେଇଛି, ତେଣୁ ସମସ୍ତେ ଖୁସି ଅଛନ୍ତି, ବହୁତ ଖୁସି ଆନନ୍ଦର ସହିତ ରାଜ୍ୟ ସଭାପତିଙ୍କୁ ମୟୂରଭଞ୍ଜ ଜିଲ୍ଲାରେ ସ୍ୱାଗତ କରିଛନ୍ତି। ଦେଖନ୍ତୁ, ତାଙ୍କ ନେତୃତ୍ୱରେ ନିଶ୍ଚିତ ଭାବରେ ନିର୍ବାଚନ ବିଜେପି ବହୁତ ଭଲ ରେଜଲ୍ଟ କରିବ, ସରକାର ମଧ୍ୟ ଆସିହେବ। କାହିଁକି ନା ଇଏ ଯେଉଁ ଭଳିଆ କାର୍ଯ୍ୟ କରନ୍ତି ଏବଂ ଯେଉଁଭଳି ଯୋଜନା କରନ୍ତି ସେ ଯୋଜନା ନିଶ୍ଚିତ ଭାବରେ ଫଳପ୍ରଦ ହୁଏ। ନଗଦ ଉଦାହରଣ ଅଛି ଧାମନଗର ନିର୍ବାଚନ, ସମସ୍ତ ବିରୋଧ ସତ୍ତ୍ୱେ, ରାଜ୍ୟ ସରକାରଙ୍କ ସମସ୍ତ ଚକ୍ରାନ୍ତ ସତ୍ତ୍ୱେ ଧାମନଗରରେ ବହୁତ ବଡ଼ ବିଜୟ ଭାରତୀୟ ଜନତା ପାର୍ଟି ହାସଲ କରିଛି ଏଇ ମନମୋହନ ସାମଲଙ୍କ ନେତୃତ୍ୱରେ।